गुड मॉर्निंग फ्रेंड्स, सबुदिन पर ये सकाल सकाल देश विदेश बहुत गुड़ाई गुरुत्वपूर्ण खबर आसी आपर जाना भाया खबर तेज चलत बास आगामी किसी मिनिट मध्य आज सकाल समस्त गुरुत्वपूर्ण खबर पर नजर पकड़ा भिडियो को शेष पर्यटन देखापी आप समस्त अनुरोध जहाद्वारा आज सकाल देश विदेश गुरुत्वपूर्ण खबर संपर्क में आपे अपडेट रहीपर जो खबरकगज टेलीजन कौन भी आपँ को समय देवाक पड़ा ना आउ हाँ फ्रेंड्स भिडियो को शेष पर्यटन देखी सारे भिडियो भल लगे समस्त निज आड़ गोटे गोटे लाइक करने सहित निश्चित भाव भिडियो को अगर सेयार करने चैनल नुआ आसते आम भिडियो आम चैनल भल लगे निश्चित आम चैनल को सब्सक्राइब कर रखिए आम प्रति भिडियोर अपडेट प्रथम पाया तेज चलते फ्रेंड्स डेरी नक आज भिडियो को फटाफट आरंभ करना आसुची बड़ खबर तीन दिन में कोरोना टीका ने 3.81 लाख लोक 580 जन शरीर में पार्श्व प्रतिक्रिया 7 जन डाक्तरखाना भर्ती तेज सारा देश में जनवरी 16 आरंभ होता कोरोना टीकाकरण गतका मात्र 6 राज्य में टीकाकरण होता बेले आज पुणि थे सारा देश में टीकाकरण होता तेज शनिवार और रविवार 2,24,000 लोक टीका दीजा बेले गतका संध्या 5 सुधा 1,48,266 जन को टीका दीजाइला एपर्यंत 580 जन पार्श्व प्रतिक्रिया देखाईता बेले 6 जन को डाक्तरखाना भर्ती कर परवर्त आउ एक बड़ खबर गणतंत्र दिवस रे राफेल रब दम देख विश्व प्यारेड रे फ्लाई फास्ट कर 42 विमान तेरे गणतंत्र दिवस प्यारेड पर भारत जोरदार प्रस्तुति आरंभ कर चलित बर्ष राफेल दम देखा जाऊँगी भारत तेज प्यारेड में सामिल हो गत वर्ष भारत को आसी राफेल विमान प्यारेड समय रे मेक इन इंडिया थीम अंतर्गत भारतीय वायुसेनार प्रमुख युद्ध विमान गुड़िकर प्रदर्शन हो तेज प्रथम थर पर राफेल प्रदर्शन सर्वसाधारण परेषण होना आसुची परवर्त आउ एक बड़ खबर सीबीएस बोर्ड परीक्षा नहीं बड़ घोषणा ह्रास सिलेबस नहीं परीक्षा हेबो तेबे सीबीएसई दशम और द्वादश बोर्ड परीक्षा नहीं केन्द्र शिक्षामंत्री रमेश पोखरियाल निशंक एक बड़ घोषणा कर 2020 पाठ्यक्रम अनुजाई ह्रास सिलेबस ही बोर्ड परीक्षा कर संक्षिप्त सिलेबस ही प्रश्न आसवि केन्द्रमंत्री केन्द्र शिक्षामंत्री तेज गतका छात्र छात्री और शिक्षकों सहित एक वेबिनार केन्द्र शिक्षामंत्री घोषणा करते छात्र सीबीएसई बोर्ड परीक्षा जेई और नीट परीक्षा पाई केवल कम करा सिलेबस पढ़ाक हेबो केवल से मध्यरु ही प्रश्न आसीबो बोली से कहिथिले। परवर्ती खबर ह्वाट्सअप नुआ प्राइवेसी पॉलिसी ग्रहण करने को चाहूना जदि आप व्यवहार करूँ ना दिल्ली हाइकोर्टर सूचना तेरे जदि आप ह्वाट्सअप नुआ प्राइवेसी पॉलिसी ग्रहण करने को चाहूना तेरे यही आप को व्यवहार करूँ ना आज दायर होता जनस्वार्थ मामला बा पीआईएल शुणाणी कर एभली मत रखते दिल्ली हाइकोर्ट ह्वाट्सअप नुआ प्राइवेसी पॉलिसी आसापर व्यवहारकारी व्यक्तिगत तथ्य गोपनीय रहा ना यहाँ नहीं एवं वितर्क सृष्टि तेरे यूजर्स तथ्य सेयार पर अनुमति लोड़ी ह्वाट्सअप तेरे एने अनेक विवाद देखादेवा सहित किछि दिन तले दिल्ली हाइकोर्ट रे एक जनस्वार्थ मामला बा पीएएल दायर करा जाइथिला आईएनजीबी चैतन्य रहिला एही पीएएल दायर करथिबा बेले आज यहार सुनानी करा जाइछि। परवर्ती खबर तीन दिन पर्यंत शीतरु निस्तार नहीं आभ्यंतरण ओडिशा और आखपाख अंचल स्थलभाग समुद्र पतन ठार 0.9 किलोमीटर उच्च सृष्टि होता साइक्लोनिक प्रवाह एवं दुर्बल हो पड़ी फल आगामी 2-3 दिन पर्यंत राज्य बहु जिले में रातर सर्वनिम्न तापमात्रा 3-4 डिग्री पर्यंत ह्रास पाइब पारद खसवास राति शीत बढ़ और प्रत्युषर घनर हालुका कुहुड़ी पड़ तेज गतका भुवनेश्वर स्थित आंचलिक पापा विज्ञान केन्द्र पक्ष जारी एक बुलेटिन यह सूचना दीजाई। परवर्ती खबर कृषकों साधारणतंत्र दिवस ट्राक्टर रैलीर दिल्ली प्रवेश कथा पुलिस स्थिर कर सुप्रीमकोर्टर सूचना तेरे साधारणतंत्र दिवस रे प्रस्तावित कृषक मान ट्राक्टर रैली आईन श्रृंखला प्रसंग हो पुलिस ताहर निष्पत्ति नेबो बोली सोमवार दिन सुप्रीमकोर्ट कहते तेरे कृषक मैंने योजना कर ट्राक्टर रैली विरोध में आगत आवेदन शुणाणी करने समय सुप्रीमकोर्ट कहते जे ए प्रसंग में बुझाबुझी करने लगी केन्द्र सरकार पूर्ण कर्तृत्व रही तेरे दिल्ली पुलिस जरिया केन्द्र सरकार फाइल करवेदन गतका सुप्रीम शुणाणी करते तेज जनवरी 26 तारीख दिन आयोजित साधारणतंत्र दिवस रे दिल्ली को किए प्रवेश कर से कथा स्थिर करार प्रथम कर्तृपक्ष होती पुलिस तेज क्या दिल्ली को प्रवेश अनुमति मिले केत संख्यक लोक प्रवेश करे पुलिस स्थिर करें से हस्तक्षेप करना सुप्रीमकोर्ट शुणाणी कर। परवर्ती खबर साल सूताक्ष एवं सेविंग किट ब्लेड द्वारा चलता ट्रेन में महिला संतान प्रसव कराइले भिन्नक्षम लैब टेक्नीशियन तेज शनिवार राति में जबदलपुर अभिमुखे जाउथुबा मध्यप्रदेश संप्रक कांति कोविड 19 स्वतंत्र रेलरे जे भिन्नक्षम लैबोरेटरी टेक्नीशियन जे महिला संतान प्रसव कराई भिन्नक्षम लैबोरेटरी टेक्नीशियन होती दिल्लीर सुनील प्रजापति साल सूताक्ष बाहरी सूताक्ष एवं सेविंग किट्रे ब्लेड द्वारा वीडियो कॉल जरिया जे वरिष्ठ चक्षु विशेषज्ञ निर्देश अनुजाई सुनील संप्रक्त महिला संतान प्रसव कराई तेज पूर्व से ही महिला तीन थर गर्भ नष्ट होता।
ପରବର୍ତ୍ତୀ ବଡ଼ ଖବର ରୁଷରୁ ଆହୁରି ମିଗ୍ 29 ଏବଂ ସୁଖୋଇ ଲଢୁଆ ବିମାନ କିଣିବ ଭାରତ ତେବେ ରୁଷରୁ ଆଉଡି 21 ମିଗ୍ 29 ଏବଂ 12ଟି ସୁଖୋଇ 30 ଏମ୍କେଆର୍ ଲଢୁଆ ବିମାନ ଖରିଦ କରିବାକୁ ଭାରତ ବିଧିବଦ୍ଧ ଭାବରେ ପ୍ରସ୍ତୁତି ଆରମ୍ଭ କରିଛି ଖୁବ୍ ଶୀଘ୍ର ଏଥିପାଇଁ ରୁଷର ରାଷ୍ଟ୍ରାୟତ୍ତ ପ୍ରତିରକ୍ଷା ସାମଗ୍ରୀ ରପ୍ତାନିକାରୀ ବିଭାଗ ରାସୋ ବରାଏନ୍କୁ ଏକ୍ସପୋର୍ଟକୁ ରିକ୍ୱେଷ୍ଟ ଫର୍ ପ୍ରୋଫାଇଲ୍ ପଠାଯିବ ବୋଲି ରବିବାର ଦିନ ପ୍ରତିରକ୍ଷା ସୂତ୍ରରୁ ଜଣାପଡ଼ିଛି ଏହି ମିଗ୍ 29 ବିମାନ ସବୁ ଅପେକ୍ଷାକୃତ ସୁଲଭ ମୂଲ୍ୟରେ ଖରିଦ କରାଯିବ ତେବେ ସମ୍ପ୍ରତି ଭାରତୀୟ ବାୟୁସେନା ପାଖରେ 65ଟି ମିଗ୍ 29 ଲଢୁଆ ବିମାନ ରହିଛି ପରବର୍ତ୍ତୀ ଖବର ସାମାଜିକ ଗଣମାଧ୍ୟମର ଅପବ୍ୟବହାର ରଖିବା ପ୍ରସଙ୍ଗରେ ଫେସବୁକ୍ ଏବଂ ଟ୍ୱିଟର ଅଧିକାରୀଙ୍କୁ ସଂସଦୀୟ କମିଟିର ସମନ ତେବେ ସାମାଜିକ ଗଣମାଧ୍ୟମ ଏବଂ ଅନ୍ଲାଇନ୍ ନ୍ୟୁଜ୍ ପ୍ଲାଟଫର୍ମର ଅପବ୍ୟବହାର ରଖିବା ସଂକ୍ରାନ୍ତରେ ପଚରା ଉଚରା କରିବା ନିମନ୍ତେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ସମ୍ବନ୍ଧୀୟ ସଂସଦୀୟ କମିଟି ଫେସବୁକ୍ ଓ ଟ୍ୱିଟର ଅଧିକାରୀମାନଙ୍କୁ ଜାନୁଆରୀ 21 ତାରିଖ ଦିନ ହାଜର ହେବାକୁ ସମନ ଦେଇଛି ପରବର୍ତ୍ତୀ ଖବର ଟିଆର୍ପି ଦୁର୍ନୀତିର ନୂଆ ମଡ଼ ଅର୍ଣ୍ଣବ ଓ ବାର୍କ ବାର୍ତ୍ତାଳବଙ୍କ ଲିକ୍ ପରେ ଚାଞ୍ଚଲ୍ୟ ତେବେ ରିପବ୍ଲିକ୍ ଟିଭିର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ ଏବଂ ଟିଭି ରେଟିଂ ପ୍ରଦାନକାରୀ ସଂସ୍ଥା ବାର୍କର ପୂର୍ବତନ ସିଇଓ ପାର୍ଥ ଦାସଗୁପ୍ତାଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ ବା ବାର୍ତ୍ତା ଆଦାନ ପ୍ରଦାନ ସୋସିଆଲ୍ ମିଡିଆରେ ଏବେ ଭାଇରାଲ୍ ହୋଇଛି ତେବେ ଦୁଇଜଣଙ୍କ ମଧ୍ୟରେ ହୋଇଥିବା ଏକାଧିକ ବାର୍ତ୍ତାଳାପକୁ ମୁମ୍ବାଇ ପୁଲିସ୍ ଏହାର ଚାର୍ଜସିଟ୍ରେ ଉଲ୍ଲେଖ କରିଛି ମାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ପରବର୍ତ୍ତୀ ବଡ଼ ଖବର ଏଥର ସକାଳିଆ ହେବ ମାଟ୍ରିକ୍ ପରୀକ୍ଷା 6 ଫୁଟ ଦୂରତାରେ ପଡ଼ିବ ସିଟ୍ ତେବେ କରୋନା ଜନିତ ସମସ୍ୟାକୁ ନେଇ ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷାରେ ଅନେକ ପରିବର୍ତ୍ତନ କରାଯାଉଛି ଆସନ୍ତା ମେ 3 ତାରିଖରେ ମାଟ୍ରିକ୍ ପରୀକ୍ଷା ହେବ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ପରୀକ୍ଷା ସମୟର ପରିବର୍ତ୍ତନ ପାଇଁ ଯୋଜନା ମଧ୍ୟ ଏବେ ହେଉଛି ତେବେ ମେ ମାସରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପରୀକ୍ଷା ସକାଳିଆ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ଯୋଜନା କରୁଥିବାର ସୂଚନା ମିଳିଛି ତେବେ ସକାଳୁଆ ପରୀକ୍ଷା ପାଇଁ ଇତିମଧ୍ୟରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସହ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକରେ ଆଲୋଚନା କରାଯାଇଛି ଏନେଇ ଖୁବ୍ ଶୀଘ୍ର ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ ବୋଲି ଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ତେବେ ସେଣ୍ଟର ପିଛା ପରୀକ୍ଷାର୍ଥୀଙ୍କ ସଂଖ୍ୟା 200 ମଧ୍ୟରେ ସୀମିତ ରଖିବ ବୋଲି ବୋର୍ଡ଼ ପକ୍ଷରୁ ପ୍ରାଥମିକତା ଭାବରେ ନିଷ୍ପତ୍ତି ନିଆଯାଇଛି ତେବେ ଅଧିକ ଭିତ୍ତିଭୂମି ଥିବା ବଡ଼ ବିଦ୍ୟାଳୟରେ 2ଟି ପ୍ରବେଶ ପଥ ଏବଂ ଅଧିକ ଶ୍ରେଣୀକକ୍ଷ ଥିଲେ ସେଠାରେ 200ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ନେଇ ପରୀକ୍ଷା କରାଯାଇପାରେ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି ସେହିପରି ହଲ୍ରେ ପରୀକ୍ଷାର୍ଥୀଙ୍କ ବସିବାରେ 6 ଫୁଟ ବ୍ୟବଧାନ ରହିବ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ପରବର୍ତ୍ତୀ ଖବର ଏହି କାରଣ ପାଇଁ କାର୍ର ମୂଲ୍ୟ ବଢ଼ାଇଲା ମାରୁତି ସୁଜୁକି ତେବେ ଭାରତର ଅଗ୍ରଣୀ କାର୍ ନିର୍ମାତା କମ୍ପାନୀ ମାରୁତି ସୁଜୁକି ସୋମବାର ଏକ ବଡ଼ ଘୋଷଣା କରିଛି ତେବେ ଆଜିଠାରୁ ମାରୁତି ସୁଜୁକି କାର୍ର ଦାମ୍ ବୃଦ୍ଧି କରିଥିବାର କହିଛି କମ୍ପାନୀ କାର୍ରେ ବ୍ୟବହୃତ ହେଉଥିବା କଞ୍ଚାମାଲର ଦାମ୍ ବଢ଼ୁଥିବା ହେତୁ ମାରୁତି ସୁଜୁକି ନିଜ ମଡେଲର ମୂଲ୍ୟ 34,000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି ତେବେ ଆଜିଠାରୁ ଏହି ମୂଲ୍ୟ ବୃଦ୍ଧି କାର୍ଯ୍ୟକାରୀ ହେବ ବୋଲି କମ୍ପାନୀ ସ୍ପଷ୍ଟ କରିଛି ପରବର୍ତ୍ତୀ ଖବର ଆଜିଠାରୁ ଲାଗୁ ହେଲା କର୍ଣ୍ଣାଟକରେ ଗୋହତ୍ୟା ବିରୁଦ୍ଧ ଆଇନ ତେବେ କର୍ଣ୍ଣାଟକରେ ଗୋହତ୍ୟା ବିରୁଦ୍ଧରେ ପ୍ରଯୁଜ୍ୟ ନିୟମ ବିରୁଦ୍ଧରେ ଯିବା ଅତ୍ୟନ୍ତ ମହଙ୍ଗା ହୋଇପାରେ ତେବେ ଗୋହତ୍ୟା ନିମନ୍ତେ 3ରୁ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଏବଂ 50,000ରୁ 5,00,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ କରାଯାଇଛି ଅନ୍ୟ ଏକ ଅପରାଧ ପାଇଁ 7 ବର୍ଷର ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି ଏବଂ 1,00,000ରୁ 10,00,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜରିମାନା କରାଯାଇଛି ପରବର୍ତ୍ତୀ ଖବର କିନ୍ନର ପାଇବେ ପୋଲିସ ଚାକିରି ସ୍ୱତନ୍ତ୍ର ନୁହେଁ ବରଂ ସାଧାରଣ ଫୋର୍ସରେ ଭର୍ତ୍ତି ହେବେ କିନ୍ନର ତେବେ ରାଜ୍ୟରେ ବୃଦ୍ଧି ପାଉଥିବା ଅପରାଧକୁ ନିୟନ୍ତ୍ରଣ କରିବାକୁ ପୋଲିସ ବିଭାଗରେ ଚାକିରି ପାଇବେ କିନ୍ନର ଏନେଇ ବିହାର ସରକାର ଘୋଷଣା କରିଛନ୍ତି ସିଧାସଳଖ ସିପାହୀ ପଦବୀରେ ସିଧାସଳଖ କିନ୍ନରମାନଙ୍କୁ ଚାକିରି ମିଳିବ ଏହାଛଡ଼ା କିନ୍ନରଙ୍କ ପାଇଁ ପୋଲିସ ବିଭାଗରେ ସଂରକ୍ଷଣ ବ୍ୟବସ୍ଥା ବି ରଖାଯିବ ଯାହାଫଳରେ ପ୍ରତି 500 ପୋଲିସ ପଦବୀ ମଧ୍ୟରେ ଜଣେ କିନ୍ନର ଚାକିରି ପାଇବେ ସେମାନଙ୍କୁ ଶାରୀରିକ ଯୋଗ୍ୟତା ମହିଳା ପ୍ରାର୍ଥୀଙ୍କ ସ୍ଥାନରେ ଚାକିରି ମିଳିବ କିନ୍ତୁ ଶିକ୍ଷାଗତ ଯୋଗ୍ୟତା ସମାନ ରହିବ ବୋଲି ନୀତିଶ ସରକାର ସୂଚନା ଦେଇଛନ୍ତି ପରବର୍ତ୍ତୀ ଖବର କାଳ ସାଜିଲା ଫ୍ରି ଫାୟାର ଗେମ୍ ତେବେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ଅଧୀନ ପଥରପୁଞ୍ଜି ଗାଁରେ ଘଟିଛି ଏହି ଘଟଣା ଅନ୍ଲାଇନ୍ ଖେଳରେ ହାରିଯିବାରୁ ଜଣେ ଯୁବକ ଆତ୍ମହତ୍ୟା କରିଛନ୍ତି ତେବେ ଲକ୍ଡାଉନ୍ ଯୋଗୁଁ କଲେଜ ବନ୍ଦ ହେବାରୁ ଦୀର୍ଘ 10 ମାସ ଧରି ନିଜ ଗାଁରେ ରହିଆସୁଥିଲେ ହେଲେ ଇତିମଧ୍ୟରେ ଅତି ମାରାତ୍ମକ ଫ୍ରି ଫାୟାର ନାମକ ଏକ ଅନ୍ଲାଇନ୍ ଖେଳକୁ ଅଭ୍ୟାସରେ ପରିଣତ କରିଥିଲେ ଏପରିକି ଏଥିରେ କିଛି ଅର୍ଥ ଉପାର୍ଜନ ହେଉଥିବାରୁ ଏହି ଖେଳକୁ ଦିନକୁ ଦିନ ମଧ୍ୟ ଆପଣାଇ ନେଇଥିଲେ ତେବେ କିଛିଦିନ ହେଲା ତୋଫାନ ଖେଳରେ ହାରିଯାଉଥିବାରୁ ଶେଷରେ ନିରାଶ ହୋଇପଡ଼ିଥିଲେ ତେବେ ସେ ଶୁକ୍ରବାର ସନ୍ଧ୍ୟାରେ ନିକଟତମ ଜଙ୍ଗଲରେ କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ କିନ୍ତୁ ସେଠାରେ ସେ ଛାତି ଏବଂ ପେଟରେ ମାତ୍ରାଧିକ କଷ୍ଟ ଅନୁଭବ କରିବାରୁ କୌଣସି ମତେ ଘରକୁ ପଳାଇ ଆସିଥିଲେ ପୁଅର ଏଭଳି ଅବସ୍ଥା ଦେଖି ଘରଲୋକ ପ୍ରଥମେ ପ୍ରାଥମିକ ଚିକିତ୍ସା ପାଇଁ ରଣପୁର ହସ୍ପିଟାଲ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଥିଲେ ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ରବିବାର ଦିନ ତୋଫାନଙ୍କର ମୃତ୍ୟୁ ଘଟିଛି
ପରବର୍ତ୍ତୀ ଖବର ଭାରତର ଶେଷ ରାସ୍ତା ଧନୁଷ୍କୋଡ଼ି ତେବେ ଲୋକଙ୍କ ବିଶ୍ୱାସ ଅନୁସାରେ ଏଇଠି ରହିଛି ରାମସେତୁ ଆମ ଦେଶରେ ଏଭଳି କିଛି ସ୍ଥାନ ରହିଛି ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ ଏମିତି ଏକ ସ୍ଥାନ ହେଉଛି ଧନୁଷ୍କୋଡ଼ି ତାମିଲନାଡ଼ୁର ସମୁଦ୍ର କୂଳରେ ଏହି ସ୍ଥାନ ଅବସ୍ଥିତ ଏଠାରେ ଏକ ରାସ୍ତା ରହିଛି ଯାହାକୁ ଦେଶର ଶେଷ ରାସ୍ତା ବୋଲି କୁହାଯାଏ ଏହି ସ୍ଥାନରୁ ଶ୍ରୀଲଙ୍କା ମଧ୍ୟ ଦେଖାଯାଇଥାଏ କାରଣ ଧନୁଷ୍କୋଡ଼ିରୁ ଶ୍ରୀଲଙ୍କାର ଦୂରତା ମାତ୍ର 24 କିଲୋମିଟର ପରବର୍ତ୍ତୀ ବଡ଼ ଖବର ସେଭେନ୍ ପେ କମିଶନ 1 କୋଟି କେନ୍ଦ୍ରୀୟ କର୍ମଚାରୀ ପାଇବେ ଉପହାର ତେବେ ଶୀଘ୍ର ହୋଇପାରେ ମହଙ୍ଗା ଭତ୍ତା ବୃଦ୍ଧି ଉପରେ ନିଷ୍ପତ୍ତି ଦେଶର 65 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 48 ଲକ୍ଷ ପେନ୍ସନ୍ଭୋଗୀ ପାଇଁମାନଙ୍କ ପାଇଁ ଖୁସି ଖବର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ଏବଂ ଡିଆର୍ ବୃଦ୍ଧି ନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିପାରନ୍ତି ଚଳିତ ବର୍ଷ ହୋଲି ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଡିଏ ଏବଂ ଡିଆର୍ ବୃଦ୍ଧି ଉପରେ ଘୋଷଣା କରିପାରନ୍ତି ସମଗ୍ର ଦେଶରେ 1 କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନ୍ ଉପଭୋକ୍ତା ହୋଲି ପୂର୍ବରୁ ଭଲ ଖବର ପାଇପାରନ୍ତି ତେବେ କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା ବୃଦ୍ଧି କରିପାରନ୍ତି ବର୍ତ୍ତମାନ କର୍ମଚାରୀଙ୍କ ଡିଏ ଏବଂ ଡିଆର୍ ବୃଦ୍ଧି ପାଇଁ ଯୋଜନା କରାଯାଉଛି ପରବର୍ତ୍ତୀ ଖବର ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟର ଚତୁର୍ଥ ଦିନ 294 ଅଷ୍ଟ୍ରେଲିଆ ଅଲ୍ ଆଉଟ୍ ତେବେ ଜିତିବାକୁ ଭାରତର ଆବଶ୍ୟକ 328 ରନ୍ ଅଷ୍ଟ୍ରେଲିଆର ବ୍ରିସବେନ୍ରେ ଗ୍ୟାବାରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଚତୁର୍ଥ ଟେଷ୍ଟର ଚତୁର୍ଥ ଦିନ ଖେଳର ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ଟିମ୍ 294 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି ମହମ୍ମଦ ସିରାଜଙ୍କ ବଲ୍ରେ ଜସ୍ ହେଜେଲ୍ ଓଡ୍ ଆଉଟ୍ ହେବା ପରେ ଅଷ୍ଟ୍ରେଲିଆର ଦ୍ୱିତୀୟ ଇନିଂସର ପରିସମାପ୍ତି ଘଟିଥିଲା ଏହି ଚୂଡ଼ାନ୍ତ ଟେଷ୍ଟ ମ୍ୟାଚ୍ ଜିତିବାକୁ ଭାରତ 328 ରନ୍ କରିବା ପାଇଁ ପଡ଼ିବ ତେବେ ଟିମ୍ ଇଣ୍ଡିଆର ରୋହିତ ଶର୍ମା ଏବଂ ଶୁଭମନ୍ ଗିଲ୍ ଓପନର୍ ଭାବରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ କ୍ରିଜ୍ରେ ପହଞ୍ଚିବା ପରେ ଅଷ୍ଟ୍ରେଲିଆ ତରଫରୁ ମିଚେଲ୍ ଷ୍ଟାର୍କ ବୋଲିଂ ଆରମ୍ଭ କରିଥିଲେ ପରବର୍ତ୍ତୀ ଖବର ରାଜ୍ୟରୁ ପୁଣି ଚିହ୍ନଟ ହେଲେ 134 ଜଣ କରୋନା ଆକ୍ରାନ୍ତ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 134 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି ତେବେ ଚିହ୍ନଟ ହୋଇଥିବା 134 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 87 ଜଣ ଆକ୍ରାନ୍ତ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 55 ଜଣ ସ୍ଥାନୀୟ ଅଞ୍ଚଳରେ ଥିବାର ଜଣାପଡ଼ିଛି ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର ମୋଦି ଦେବେ ମାସକୁ 3000 ଟଙ୍କା 44 ଲକ୍ଷ ଶ୍ରମିକ ଏବଂ କର୍ମଚାରୀଙ୍କୁ ପ୍ରତିମାସ 3000 ଟଙ୍କା ପେନ୍ସନ୍ ଦେବେ କେନ୍ଦ୍ର ସରକାର ତେବେ ଜାଣନ୍ତୁ କେଉଁଠି ଏବଂ କିଭଳି ଆବେଦନ କରିବେ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା 44 ଲକ୍ଷ ଶ୍ରମିକଙ୍କୁ ଏବେ ପ୍ରତିମାସ ମିଳିବ 3000 ଟଙ୍କା ତେବେ ଏହି ଅର୍ଥରାଶି ଶ୍ରମିକଙ୍କୁ ପେନ୍ସନ୍ ଆକାରରେ ଦିଆଯିବ କେନ୍ଦ୍ର ସରକାର ଅସଙ୍ଗଠିତ କ୍ଷେତ୍ର ପାଇଁ 3 ପେନ୍ସନ୍ ଯୋଜନା ନିକଟରେ ଆରମ୍ଭ କରିଥିଲେ ଯେଉଁଥିରେ କୃଷକ ବ୍ୟବସାୟୀ ଏବଂ ଶ୍ରମିକଙ୍କୁ ସାମିଲ କରାଯାଇଛି ତେବେ ଅଣସଙ୍ଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ତଥା କର୍ମଚାରୀଙ୍କ ପାଇଁ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନାର ଶୁଭାରମ୍ଭ କରାଯାଇଛି କେନ୍ଦ୍ର ସରକାରଙ୍କ ଏହି ଜନକଲ୍ୟାଣ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ 60 ବର୍ଷ ବୟସ ପୂରିବା କ୍ଷଣି ମାସିକ 3000 ଟଙ୍କାର ପେନ୍ସନ୍ ବାବଦରେ ଦିଆଯିବ ସେହିପରି ଯଦି ଏହି ସମୟରେ ଦୁର୍ଭାଗ୍ୟବଶତଃ ତାଙ୍କର ମୃତ୍ୟୁ ହୋଇଯାଏ ତେବେ ତାଙ୍କ ପରିବାର ଲୋକଙ୍କୁ ବି ପେନ୍ସନ୍ ମିଳିବ ତେବେ ଆଧାର କାର୍ଡ଼ ସହିତ IFSC କୋଡ଼ ସହିତ ଆପଣଙ୍କର ସେଭିଂ ଆକାଉଣ୍ଟ ବା ଚନ୍ଧନ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ଏଥିସହିତ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କ ବୟସ ମଧ୍ୟ 18ରୁ 40 ବର୍ଷ ହୋଇଥିବା ଜରୁରୀ ତେବେ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର ବା CSC ସେଣ୍ଟରକୁ ଯାଇକି ଆପଣମାନେ ନିଜର ନାମକୁ ରେଜିଷ୍ଟ୍ରେସନ୍ କରିପାରିବେ ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି ଆଉ ହଁ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ଖବର ସହିତ ସେଥିପାଇଁ ବିଦାୟ ଦିଅନ୍ତୁ ଧନ୍ୟବାଦ